ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆଜି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେଲେ, ନିଶ୍ଚିତ ରୂପେ ଆମେ କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତେ ଆମେ ଖୁସି ଅଛୁ। ଆମର ଯିଏ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିବା ଏବଂ ପୂର୍ବତନ ଯିଏକି ସାଂସଦ ଥିଲେ ରାଜ୍ୟସଭାର ସୁଜିତ କୁମାର, ସିଏ ମଧ୍ୟ ତାଙ୍କୁ ପୁନର୍ବାର ପ୍ରାର୍ଥୀ କରାଇବା, ତା ସହିତ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ତୃତୀୟ ପ୍ରାର୍ଥୀ ଭାବରେ, ଇଏ ଆମ ପାଇଁ ଅତି ଖୁସି ଖବର ଆଣିଦେଇଛି। ଏବଂ ନିଶ୍ଚିତ ରୂପେ ତିନୋଟି ଯାକ ବିଜୟୀ ହେବ। ଏବଂ ତା ସହିତ ମୁଁ କହିଥିଲି ଆଗରୁ, ଓଡ଼ିଶାରୁ ଚାରିଟି ଯାକ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ। ଏଇଥିପାଇଁ କି ବିଜୁ ଜନତା ଦଳ ଯିଏ ବି ଯିବ, ଓଡ଼ିଶାର ସ୍ୱାର୍ଥ ନେଇକି ସେମାନେ ଲଢ଼େଇ କରନ୍ତି କୁହନ୍ତି। ତେଣୁ ଡବଲ ଇଞ୍ଜିନ୍ ସରକାର ଅଛି, ଇଏ ତିନି ଜଣ ତ ରହିଲେ ଭାରତୀୟ ଜନତା ପାର୍ଟିର, ସିଏ କେବେ ତ ବିଚ୍ୟୁତ ହେବେନି କୌଣସି ଓଡ଼ିଶା ସ୍ୱାର୍ଥ କାର୍ଯ୍ୟରେ। ତେଣୁ ଓଡ଼ିଶା ସ୍ୱାର୍ଥର କାର୍ଯ୍ୟରେ ଯେତେବେଳେ ଆସିବ, ଇଏ ଚାରି ସମର୍ଥନରେ ରହିବ। ସେ ଦୃଷ୍ଟିକୋଣରୁ ଚାରିଟି ଯାକ କେମିତି ଆପଣ ଭାବୁଛନ୍ତି? କେମିତି ଭାବିବେ? ଚତୁର୍ଥ ଆସନ ପାଇଁ 22ଟି ଭୋଟ ଆପଣଙ୍କର ରହୁଛି, ତାପରେ ଆହୁରି ମଧ୍ୟ ଆଠଟି ପାଖାପାଖି। ଆହୁରି ପାଖେ ଆଠ ଅଛି। ଯଦି ଦୁଇ କେମିତି କିଏ କାହାକୁ ଟାଣିବେ, କାହାକୁ ଟାଣିବେ, କିଏ ନିଲମ୍ବନ କୋଉଠି ବିଜେଡି ବିଧାୟକ ଦେବେ, ତାହେଲେ 24 ହେଉଛି, ତଥାପି 6 ରହୁଛି। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଦିଲ୍ଲୀପ ରାୟ ଏଭଳି ନେତୃତ୍ୱ ଯିଏକି ବିଜୁ ଜନତା ଦଳକୁ ତିଆରି କରିଥିବାରେ ଯଦି କେତେଜଣ ପ୍ରମୁଖ ଭୂମିକା ନେଇଥିଲେ ବିଜୁ ଜନତା ଦଳକୁ ତିଆରି କରିବାରେ ଏବଂ ବିଜୁ ବାବୁଙ୍କୁ ତାଙ୍କ ବାସଭବନରେ ରଖି ତାଙ୍କର ସେବା କରିବାରେ ଯଦି ପ୍ରଥମ ଭୂମିକା କିଏ ନେଇଥିବ, ଦିଲ୍ଲୀପ ରାୟ ନେଇଛନ୍ତି। ଦିଲ୍ଲୀପ ରାୟ କହିବାକୁ ଗଲେ ନବୀନ ପଟ୍ଟନାୟକ ଯେମିତି ବିଜୁ ଜନତା ଦଳର ମାଲିକାନାରେ ଅଛନ୍ତି ବା ତାଙ୍କର ରାଜ୍ୟ ସଭାପତି ଅଛନ୍ତି, ଦିଲ୍ଲୀପ ରାୟ ମଧ୍ୟ ବିଜୁ ବାବୁଙ୍କର ଲିଗାସି ହିସାବରେ ତାଙ୍କର ମଧ୍ୟ ହକ୍ ରହିଛି। ହଁ, ଠିକ୍ ଅଛି, କାଗଜପତ୍ରରେ ନବୀନ ପଟ୍ଟନାୟକ ତାଙ୍କ ଦଳର ସଭାପତି ଅଛନ୍ତି ବା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଦିଲ୍ଲୀପ ରାୟଙ୍କର ମଧ୍ୟ ବହୁତ ହକ୍ ଅଛି ସେ ଦଳରେ। ସେ ଦୃଷ୍ଟିରୁ ମୁଁ ମୋର ସନ୍ଦେହ ନାହିଁ, ବିଜୁ ଜନତା ଦଳର ବହୁ ବିଧାୟକ ଅଛନ୍ତି, ତାଙ୍କୁ ଆତ୍ମୀୟତାର ସହିତ ଏଥିରେ ସମର୍ଥନ ଜଣାଇବେ, ସହଯୋଗ କରିବେ। କୌଣସି ପାପର କଥା ନାହିଁ କିମ୍ବା କ୍ରସ୍ ଭୋଟିଂର କଥା ନାହିଁ। କିନ୍ତୁ ସନ୍ତୁଳିତ ଆତ୍ମାର କଥା ଅଛି। ଆତ୍ମାର ସହିତ ନିଶ୍ଚିତ ରୂପେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ। ଏବଂ କଂଗ୍ରେସର କଥା, କଂଗ୍ରେସ ଦଳ ବର୍ତ୍ତମାନ ଏକତ୍ରିତ କେହି ନାହାନ୍ତି। ଆପଣମାନେ ଜାଣିଛନ୍ତି କେତେଜଣ ତାଙ୍କର ସଭାକୁ ଆସିଲେନି। କିନ୍ତୁ ବହୁତ କଂଗ୍ରେସର ବନ୍ଧୁମାନେ ମଧ୍ୟ, ପୁରୁଣା ବନ୍ଧୁ, ଯିଏକି ଦିଲ୍ଲୀପ ରାୟଙ୍କ ସହିତ ବ୍ୟକ୍ତିଗତ ଭାବରେ ବନ୍ଧୁତ୍ୱ ଅଛି, ସମ୍ପର୍କ ଅଛି, ସେମାନେ ସମର୍ଥନ ଦେବେ। ତେଣୁ ଆମର 29ଟି ଭୋଟ ଆବଶ୍ୟକତା ଅଛି, 24ଟି ଏପଟେ ହେଇଗଲାଣି। ଅସନ୍ତୁଷ୍ଟ ଦୁଇଟି ବିଜୁ ଜନତା ଦଳର, ସିଏ ବି ସମର୍ଥନ କଲେ। ଆମର 22, ସେ ଦୁଇ, 24। 24 ଆଉ ପାଞ୍ଚଟି ଦରକାର। ପାଞ୍ଚଟିରୁ ଅଧିକା ଭୋଟ ଦେଖିବେ, ଅଧିକ ଭୋଟ। ବହୁ ଅଧିକା ଭୋଟ ଦିଲ୍ଲୀପ ରାୟ ପାଇକି ମାନେ ଜିତିବେ। ଆପଣଙ୍କ ପୁରୁଣା ଲିଗାସି ବିଜୁ ବିଜୁ ବିଜେଡିର ଦିଲ୍ଲୀପ ଖାତାରେ ଯିବ? ନିଶ୍ଚିତ ରୂପେ। ସିଏ ରକ୍ତର ସମ୍ପର୍କ ଅଛି ବିଜୁ ଜନତା ଦଳର। ଦିଲ୍ଲୀପ ରାୟଙ୍କର ତିଆରି କରିଛନ୍ତି ନା ବିଜୁ ଜନତା ଦଳକୁ। ଯଦି ତିଆରି କରିଥିବା ଲୋକ ବିଜୁ ଜନତା ଦଳରେ କିଏ ଥାଏ, ଦୁଇ ଚାରି ଜଣ ଯିଏ ଥିଲେ, ବିଜୟ ମହାପାତ୍ର ଥିଲେ, ଦିଲ୍ଲୀପ ରାୟ ଥିଲେ, ଇଏ ତ ପ୍ରମୁଖ ଭୂମିକା ନେଉଥିଲେ। ଏବଂ ବିଜୁ ବାବୁ ଦିଲ୍ଲୀପ ରାୟଙ୍କ ବାସଭବନରେ ରହିଥିଲେ, ତାଙ୍କର ଶେଷ ସମୟରେ ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ୟାକୁ କ'ଣ ଭୁଲିଯିବେ? ବିଜୁ ଜନତା ଦଳର ଯିଏ ବି ବିଧାୟକ ଥିବ ଭୁଲିଯିବେ? କେବେ ବି ଭୁଲିବେନି। ତାଙ୍କ ଆତ୍ମା ବାଧିବ ଯଦି ଭୋଟଟିଏ ତାଙ୍କୁ ନ ଦିଅନ୍ତି।